The people of this nation have spoken. They've delivered us a clear victory, a convincing victory, a victory for we, the people. We've won with the most votes ever cast from a presidential ticket in the history of the nation. 74 million. Joseph R. Biden hele America's big boss. Seso hela America's oitihasika nirbachana. 77 ବର୍ଷୀୟ ଜୋ ବାଇଡେନ୍ ଆମେରିକାର ସବୁଠାରୁ ବୟସ୍କ ରାଷ୍ଟ୍ରପତି ଭାବେ ନିର୍ବାଚିତ। ଆମେରିକା ରାଜନୀତିରେ 5 ଦଶନ୍ଧିର ଅନୁଭବ। ଭାଙ୍ଗିବାର ନୁହେଁ, ଯୋଡ଼ିବାର କାମ କରିବେ, କହିଲେ ବାଇଡେନ୍। ନିର୍ବାଚନର ଗର୍ମାଗର୍ମିକୁ ଭୁଲି ଆଗକୁ ବଢ଼ିବାକୁ ଦେଲେ ଉଦ୍ବୋଧନ। ରେଡ୍ ଓ ବ୍ଲୁ ମଧ୍ୟରେ ରଖିବେ ନାହିଁ ବ୍ୟବଧାନ। ସତ୍ୟର ଜୟ ହୋଇଛି, କହିଲେ ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସ। We're reminded tonight of those who fought so hard for so many years to make this happen. But once again, America has bent the arc of the moral universe more toward justice. Kamala, Doug, like it or not, your family, you become an honorary Biden, there's no way out. ଶେଷ ହୋଇଛି ଆମେରିକାର ଐତିହାସିକ ନିର୍ବାଚନ ଓ ଏହା ସହିତ ସମସ୍ତ ପ୍ରକାର କଳ୍ପନା ଜଳ୍ପନାକୁ ଅନ୍ତ କରି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍ ନିର୍ବାଚିତ ହୋଇଛନ୍ତି। 77 ବର୍ଷୀୟ ଜୋ ବାଇଡେନ୍ ଗତକାଲି ରିପବ୍ଲିକାନ୍ର ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ଆମେରିକାର 46ତମ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ସେ January 20, 2021 ଶପଥ ଗ୍ରହଣ କରିବେ। ନିର୍ବାଚନ ଫଳାଫଳ ଆସିବା ପରେ ଜୋ ବାଇଡେନ୍ ଆମେରିକାବାସୀ ତାଙ୍କ ଉପରେ ଭରସା ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ନିର୍ବାଚନର ଗର୍ମାଗର୍ମିକୁ ଭୁଲି ଦେଶର ଉନ୍ନତି ପାଇଁ ଆଗେଇ ଯିବାକୁ ଉଦ୍ବୋଧନ ଦେଇଛନ୍ତି। ଭାଙ୍ଗିବାରେ ନୁହେଁ, ଯୋଡ଼ିବାରେ ବିଶ୍ୱାସ କରନ୍ତି ବୋଲି ତାଙ୍କ ଉଦ୍ବୋଧନରେ କହିଛନ୍ତି ଜୋ ବାଇଡେନ୍। ତାଙ୍କ ସହିତ ନବନିର୍ବାଚିତ ଉପରାଷ୍ଟ୍ରପତି ଓ ଭାରତୀୟ ମୂଳର କମଲା ହାରିସ୍ ଏହି ବିଜୟକୁ ସତ୍ୟର ବିଜୟ ବୋଲି କହିଛନ୍ତି। ୟୁ ହାଭ୍ ପ୍ରୋଟେକ୍ଟେଡ୍ ଦି ଇଣ୍ଟେଗ୍ରିଟି ଅଫ୍ ଆୱାର ଡେମୋକ୍ରାସି ଆଣ୍ଡ ଟୁ ଦି ଆମେରିକାନ୍ ପିପଲ୍ ହୁ ମେକ୍ ଅପ୍ ଆୱାର ବ୍ୟୁଟିଫୁଲ୍ କଣ୍ଟ୍ରି। ଥ୍ୟାଙ୍କ ୟୁ for turning out in record numbers to make your voices heard. And I know times have been challenging, especially the last several months. The grief, sorrow, and pain, the worries, and the struggles. But we have also witnessed your courage, your resilience, and the generosity of your spirit. For 4 years, you marched and organized for equality and justice, for our lives and for our planet. And then you voted. ଭୋଟ ଗଣନାର ଶେଷ ପର୍ଯ୍ୟାୟରେ ପେନ୍ସିଲଭାନିଆ, ଜର୍ଜିଆ, ନେଭାଡା ପରି ରାଜ୍ୟରେ ଟ୍ରମ୍ପଙ୍କୁ ବହୁ ପଛରେ ପକାଇ ଅଧିକରୁ ଅଧିକ ଭୋଟ ପାଇ ନିର୍ବାଚନ ଦୌଡ଼ରେ ଆଗେଇ ଯାଇଥିଲେ ବାଇଡେନ୍। ମତଦାନ ଆରମ୍ଭରେ ସବୁକିଛି ଅସ୍ପଷ୍ଟ ଦିଶୁଥିବା ବେଳେ ଆମେରିକାବାସୀଙ୍କ ସହ ପୁରା ବିଶ୍ୱର ନଜର ଥିଲା ଏହି ଫଳାଫଳ ଉପରେ। 270 ବିଜୟ ପାଇଁ ନିର୍ଣ୍ଣାୟକ ଥିବାବେଳେ ଭୋଟ ଗଣନାର ଶେଷ ପର୍ଯ୍ୟାୟରେ ଜୋ ବାଇଡେନ୍ 270କୁ ଟପି 284ରେ ପହଞ୍ଚିଥିଲେ। ତାଙ୍କର ପ୍ରଥମ ଅଭିଭାଷଣରେ କରୋନା ବିରୁଦ୍ଧରେ ତାଙ୍କର ଯୁଦ୍ଧ ସର୍ବୋପରି ହେବ ବୋଲି କହିଛନ୍ତି ଜୋ ବାଇଡେନ୍। ଡେମୋକ୍ରାଟ୍ ପାର୍ଟିର ଜୋ ବାଇଡେନ୍ ଗତ 5 ଦଶନ୍ଧି ଧରି ଆମେରିକା ରାଜନୀତିରେ ସକ୍ରିୟ ଅଛନ୍ତି ଓ 2ଥର ଉପରାଷ୍ଟ୍ରପତି ରହିଛନ୍ତି। ବାଇଡେନ୍ଙ୍କ ବିଜୟ ପରେ ଆମେରିକାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ବିଶେଷ କରି ୱାଶିଂଟନ୍ରେ ଓ ନ୍ୟୁୟର୍କର ମାଡିସନ୍ ସ୍କୋୟାରରେ ଲୋକମାନେ ନୂଆ ରାଷ୍ଟ୍ରପତି ବାଇଡେନ୍ଙ୍କୁ ଅଭିନନ୍ଦନ ଜଣାଇ ସେଲିବ୍ରେଟ୍ କରୁଥିବାର ଦେଖାଦେଇଛି। ଏପଟେ ଭାରତରେ କମଲା ହାରିସ୍ଙ୍କ ଜନ୍ମସ୍ଥାନରେ ତାଙ୍କ ବିଜୟ ପାଇଁ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ଓ ଭାରତ ଏହି ନୂଆ ଆମେରିକା ସହିତ ସୌହାର୍ଦ୍ଦ୍ୟ ସମ୍ପର୍କ ଜାରି ରଖିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।